ଆଉ ଗୋଟିଏ ଗୀତ ଗୋଟିଏ ଡ୍ୟାନ୍ସ ଆପଣମାନଙ୍କ ପାଇଁ ତାପରେ କିଏ ଜାଣିଥିଲା ଏମିତି ହବ ମୁଁ ବି ଜାଣିନଥିଲି ଆଜ୍ଞା କାହା ଘରେ ଟେନସନ୍ ହଉନି ଆଜ୍ଞା ସମସ୍ତଙ୍କ ଘରେ ଟେନସନ୍ ହଉଛି ଟେନସନ୍ କେମିତି ପ୍ରକାର ଟେନସନ୍ ଦେଖନ୍ତୁ ଆଜ୍ଞା ଗୋଟିଏ ଘରେ ଟିକେ ସାଇଲେନ୍ସ ଗୋଟିଏ ଘରେ ସକାଳୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଗଲା ଆଜ୍ଞା ଟେନସନ୍ ଆରମ୍ଭ ହେଇଗଲା ସ୍ତ୍ରୀଟା ଆଉ ସ୍ୱାମୀକୁ ଜଳଖିଆ ମଧ୍ୟ ଦେଲାନି ବିଚାରା ସ୍ୱାମୀଟା ଟେନସନ୍ରେ ଘରୁ ବାହାରିଲା ବେଳକୁ ସ୍କୁଟରଟା ବି ଆଉ ଷ୍ଟାର୍ଟ ହେଲାନି ଆଜ୍ଞା ପୁଣି ଟେନସନ୍ ତାକୁ ଟିକେ ଅଣେଇଲା ଆଜ୍ଞା ଷ୍ଟାର୍ଟ ହେଇ ଅଫିସ ଗଲା ବେଳକୁ ଅଫିସରୁ ଫୋନ୍ ଆସିଲା ଆଜି ସେଣ୍ଟ୍ରାଲ ଟିମ୍ ଆସୁଛନ୍ତି ପୁଣି ଅଫିସର ଟେନସନ୍ ରାସ୍ତାରେ ଗଲାବେଳକୁ ଗୋଟେ ସୁନ୍ଦର ଝିଅ ଲିଫ୍ଟ ମାଗିଲା ଆଜ୍ଞା ଝିଅ ଦେଖିଲେ ତ ଆର କଣ ତାର କଣ ଲାଳ ଗଡ଼ି ପଡ଼ିବ ଏ ଗାଡ଼ିଟା ରଖିଦେଲା ଆଜ୍ଞା ପୁଣି ଟେନସନ୍ ଗାଡ଼ି ବଡ଼ କଷ୍ଟରେ ଷ୍ଟାର୍ଟ ହେଲା ଆଜ୍ଞା ସେ ଝିଅ କହିଲା ମୋତେ ଟିକେ ଆଗରେ ଛାଡ଼ିଦିଅ ଚାଲିଲା ଆଜ୍ଞା ଟେନସନ୍ ଚାଲିଛି ହଠାତ୍ କିଛି ସମୟ ପରେ ଝିଅ କହିଲା ମୋ ପେଟ କାଟୁଛି ମୋତେ ମେଡିକାଲ ନିଅ ଆଉ ଥରେ ଟେନସନ୍ ଆଜ୍ଞା ମେଡିକାଲକୁ ନେଲା ବେଳେ ଡାକ୍ତର କହିଲେ ଝିଅ ମା ହେବାକୁ ଯାଉଛି ପୁଣି ଟେନସନ୍ ଆଜ୍ଞା ସେ ଝିଅ କହିଲା ଏ ସ୍କୁଟର ବାଲା ମୋ ପେଟରେ ଥିବା ପିଲାର ବାପା ଆହୁରି ବଡ଼ ଟେନସନ୍ ଆଜ୍ଞା ପୁଲିସକୁ ଡକାଗଲା DNA ଟେଷ୍ଟ ହେଲା DNA ଟେଷ୍ଟରୁ ଜଣା ପଡ଼ିଲା ଯେ ସ୍କୁଟର ବାଲା ତା ଜୀବନରେ କେବେ ହେଲେ ବାପା ହେଇପାରିବନି ଶଳା ଆହୁରି ବଡ଼ ଟେନସନ୍ ଆଜ୍ଞା ହଉ ଶଳା ଯାହା ତ ହେଲା ସେ ବାପା ହେବେ କି ନ ହେବେ ସିଆଡ଼େ ସେଣ୍ଟ୍ରାଲ ଟିମ୍ ଆଇଛନ୍ତି ଅଫିସରେ ନ ଗଲେ ମୋ ଚାକିରିଟା ପଳେଇବ ଇଏ ପଳେଇ କହିଲା ବେଳକୁ ମନେ ପଡ଼ିଲା ଆରେ ଶଳା ମୁଁ ଯଦି ଜୀବନରେ କେବେ ବାପା ହେଇପାରିବିନି ରିପୋର୍ଟ ବାହାରିଛି ଆଉ ଘରେ ଯୋଉ ମାଇକିନା ପାଖରେ ପିଲା ଦିଟା ଅଛନ୍ତି ସେଇଟା କାହାର ପୁଣି ଟେନସନ୍ ଆଜ୍ଞା ଲାଇଫରେ ସବୁବେଳେ ଟେନସନ୍ ଆଜ୍ଞା ଟେନସନ୍ ଆପଣ ଯଦି ମେନସନ୍ ନ କରିବେ କେବେ ହେଲେ ଭଲ ହବନି ସେଥିପାଇଁ ସବୁବେଳେ ଟେନସନ୍ ମୁକ୍ତ ହେଇ ଜୀବନ ବଞ୍ଚାନ୍ତୁ ଆଜ୍ଞା ହସ ହଉଛି ତାର ଏକମାତ୍ର ମାଧ୍ୟମ ଯାହା ମୁଁ ଆପଣଙ୍କୁ କହୁଛି ବିଭିନ୍ନ ଶିକ୍ଷକ ଏଠି ବସିଥିବେ ସେମାନେ ଆପଣଙ୍କୁ ବନାନ କ ଖ ଗ ଘ ପଢେଇଥିବେ ମୁଁ ପଢଉଛି ଶୁଣନ୍ତୁ ଆଜ୍ଞା କରେ କର୍ମ କରିବେ ଆଜ୍ଞା ଭଲ କର୍ମ କଲେ ଖରେ ଖାଇବାକୁ ମିଳିବ ଆଜ୍ଞା ବେଶୀ ଯଦି ଖାଇଦେବେ ପାଇଖାନାକୁ ଗ କରିବାକୁ ପଳେଇବେ ଆଜ୍ଞା ଘରେ ସମସ୍ତେ ଘର ଦ୍ୱାର କରୁଛନ୍ତି ଆଜ୍ଞା ଘର ଦ୍ୱାର କଲେ ପିଲା ଛୁଆ ହେବେ ଆଜ୍ଞା ମୁହଁରେ ୱାଁ କରିବେ ଚରେ ଚପଲ କିଣେ ବୋଲି କହିବେ ଛରେ ଛତା କିଣେ ବୋଲି କହିବେ ଚପଲ ଛତା କିଣି ବାପା ମା ମାନେ ଜରେ ଜପିବାକୁ ପଳେଇବେ ଆଜ୍ଞା ଜପିଲେ ଛରେ ଛରିବ ଆଜ୍ଞା କଣ ଛରିବ ଜ୍ଞାନ ଛରିବ ଆଜ୍ଞା ଜ୍ଞାନ ଛରିଲେ ନିଅରେ ନିଅ ବୋଲି ବାଣ୍ଟିବେ ଆଜ୍ଞା ଜ୍ଞାନ ବାଣ୍ଟିଲେ ଥରେ ଟଙ୍କା ଆସିବ ଆଜ୍ଞା ଟଙ୍କା ଆସିଲେ ଆପଣ ଜାଣିଛନ୍ତି ମଣିଷ ଥରେ ଠକ ହେଇଯିବ ଆଜ୍ଞା ଡରେ ତାକୁ ସବୁ ଡରିବେ ଆଜ୍ଞା ମାଲ ପିଇକି ଥରେ ଧରିବ ଅଣରେ ଅଣ୍ଡାଳି ହେଇକି ଥରେ ତଳେ ପଡ଼ିଯିବ ଆଜ୍ଞା ନହେଲେ ନିଶା ଛାଡ଼ିଯିବ ଥରେ ଟିକେ ଥରେ ଧରିଲା ପରେ ପୁଣି ତାକୁ ଧରେ ଦରକାର ପଡ଼ିବ ଧରେ ସେ କୋଡ଼ିଏ ମାଲ ପିଇବାକୁ ଧାଇଁବ ଆଜ୍ଞା ନହେଲେ ଆପଣଙ୍କ ପାଖରେ ତା ପାଖରେ ପଇସା ନଥିବ ନିରାଶ ହେଇ ଘରେ ଫେରିବ ପରେ ବାଟରେ ଗୋଟେ ସୁନ୍ଦର ଝିଅ ଦେଖି ଘରେ ଭଲ ପାଇକି ମୋର ମ୍ୟାରେଜ କରିବ ଆଜ୍ଞା ମ୍ୟାରେଜ କଲା ପରେ ପୁଣି ତାର ଜଣେ ଜାଣି ଯୌତୁକ ଆସିଥିବ ରରେ ଆର ରଙ୍ଗ ବାହାରିବ ସ୍ତ୍ରୀ ଦେଖିବ ମୋ ସ୍ୱାମୀର ବିବାହ ପୂର୍ବବର୍ତ୍ତୀ ରଙ୍ଗ ବାହାରିଲା କଣ କରିବି ଅଳରେ ମୋ ପାଇଁ ଅଳତା ଆଣ ପରେ ବ୍ଲାଉଜ ଆଣ ସହରେ ସାୟା ଆଣ ଶାଢ଼ୀ ଆଣ ଶଙ୍ଖା ଆଣ ଅଳତା ବ୍ଲାଉଜ ଶାଢ଼ୀ ସାୟା ଶଙ୍ଖା ଆଣି ସ୍ୱାମୀଟା ହରେ ହାଲିଆ ହେଇଯିବ ଆଜ୍ଞା କ୍ଷୟ ଇୟରେ ସବୁ ବଡ଼ କ୍ଷୟ ହେଇଯିବ ଆଜ୍ଞା ଲାଷ୍ଟକୁ ଲରେ ଲମ୍ବେଇକି ଶୋଇ ପଡ଼ିବ ଆଜ୍ଞା ତିନିଟା ଜିନିଷ ମନେ ରଖିଥିବେ ଆଜ୍ଞା ଘରେ ଭଲ କର୍ମ କରିବେ ଘରେ ଯାହା ଯୋଉଠି ଖାଇବା ଜିନିଷ ମିଳୁଛି ସ୍ୱାସ୍ଥ୍ୟ ଉପଯୋଗୀ ଖାଇବେ ଯେତେ ବଳ ଯାଏ ନରସିଂହ ପ୍ରଧାନଙ୍କ ନିର୍ଦ୍ଦେଶିତ ନାଟକ ସରିନି ଦୟାକରି ଲମ୍ବେଇକି ଶୋଇବେନି ଆଜ୍ଞା ନାଟକ ସରିଲା ପରେ ହିଁ ଲମ୍ବେଇକି ଶୋଇବେ ମୁଁ ପୁଣି ଥରେ ଆପଣଙ୍କୁ